লমিত কান দেইথা লমিত বসি শুণুথা লয়ে কଳି ଯୁଗର ବହୁଙ୍କ କଥା ବହୁଙ୍କ କଥା ଲମିତ କାନ ଦେଇଥା ଲମିତ ବସି ଶୁଣୁଥା ଶାଶୁ ଘରେ ବହୁ ମାଲିକିଆଣି ଶାଶୁ ଘରେ ବହୁ ମାଲିକିଆଣି ଶ୍ୱଶୁର ବୁଢ଼ାର ଲହଜିଲା ଚେତା ଲମିତ କାନ ଦେଇଥା ଏ କଳି ଯୁଗର ବହୁଙ୍କ କଥା ଲମିତ କାନ ଦେଇଥା ଦିମିତ କାନ ଦେଇଥା ପରେ ବୋଉମାନେ ସେଜରୁ ଉଠିଲେ କି ଖାଇବେ ବୋଲି କଲେଣି ଚିନ୍ତା ଶାଗ ଚଳିବନି ଗେରସ୍ତକୁ କହି ଚିକନ ମଟନ ନୀତି କିଣୁଥା ଲମିତ କାନ ଦେଇଥା ଇଂରାଜୀ ଭାଷାରେ ବୋଉମାନେ ଭାଷଣ ଦିଅନ୍ତି ପଢ଼ୁଆ ହୋଇଲା ଏ ଓଡ଼ିଆ କଥା ଲମିତ କାନ ଦେଇଥା ଏ କଳି ଯୁଗର ବୋହୁଙ୍କ କଥା ଗାଡ଼ି ଘୋଡ଼ା ରିକ୍ସା ଏତ ହେଲା ପେଶା ଚାଲି ଚାଲି ଗୋଡ଼ ମୋର ହୋଇଲା ବଥା ଲମିତ କାନ ଦେଇଥା ଆଜିକାଲି ପୁଣି କେତେ ପାଠୁଆଣି ଏଇ ଛାବର ଘେନି ଗଲେ ଦେଖୁଥା ଲମିତ କାନ ଦେଇଥା ଭଣେ ନୀଳମଣି ଗୀତ ବାନ୍ଧେ ପୁଣି ଖରା ଆସିଲାଣି ହାତେ ଧରିବ ଛତା ଲମିତ କାନ ଦେଇଥା ଏ ଗୀତ କଣ